ଭାରତ ହେବ ଆଇଫୋନ୍ ନିର୍ମାଣ ହବ। 2027 ସୁଦ୍ଧା ବିଶ୍ୱର ପ୍ରତି 2ଟି ଆଇଫୋନ୍ ମଧ୍ୟରୁ ଗୋଟିଏ ଭାରତରେ ନିର୍ମାଣ ହେବ। ବର୍ତ୍ତମାନ ସ୍ଥିତି କଥା ଯଦି ବିଚାରକୁ ନିଆଯାଏ ତେବେ ଏବେ 5% ରୁ କମ୍ ଆଇଫୋନ୍ ଭାରତରେ ତିଆରି ହେଉଛି। ତଥ୍ୟ ମୁତାବକ ଆଇଫୋନ୍ ନିର୍ମାତା ଆପଲ୍ ଚଳିତ ଆର୍ଥିକ ବର୍ଷର ଏପ୍ରିଲରୁ ଡିସେମ୍ବର ମଧ୍ୟରେ ଭାରତରୁ 250 କୋଟି ଡଲାର ମୂଲ୍ୟରେ ଆଇଫୋନ୍ ରପ୍ତାନୀ କରିଛି। ଏହା ପୂର୍ବ ଆର୍ଥିକ ବର୍ଷ ତୁଳନାରେ ପ୍ରାୟ 2 ଗୁଣା। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ବିଶ୍ଳେଷଣ ଅନୁସାରେ ଆଗାମୀ 4 ବର୍ଷ ମଧ୍ୟରେ ବିଶ୍ୱର ପ୍ରତି 2 ଆଇଫୋନ୍ ମଧ୍ୟରୁ ଗୋଟିଏ ଭାରତରୁ ବାହାରିବ। ଏହା ପୂର୍ବରୁ ଜେପି ମୋଗାନ ଅନୁମାନ କରିଥିଲା ଯେ 2025 ସୁଦ୍ଧା ଭାରତ ବିଶ୍ୱର 25% ଆଇଫୋନ୍ ଆସେମ୍ବଲ କରିପାରେ। ବର୍ତ୍ତମାନ ଆପଲ୍ ମଧ୍ୟ ଭାରତରେ ଏହାର ଅତ୍ୟାଧୁନିକ ଆଇଫୋନ୍ ମଡେଲଗୁଡ଼ିକୁ ଆସେମ୍ବଲ କରୁଛି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନର ଏକ ବଡ଼ ସଫଳତା। ଆମେରିକାର ପ୍ରମୁଖ କମ୍ପାନୀ ଆପଲ୍ ଗତବର୍ଷ ଭାରତରେ ଏହାର ନୂଆ ମଡେଲଗୁଡ଼ିକର ଆସେମ୍ବଲ ଆରମ୍ଭ କରିଛି। ଏହା ପୂର୍ବରୁ ନୂଆ ଆଇଫୋନ୍ ମଡେଲଗୁଡ଼ିକର ଆସେମ୍ବଲ ଚୀନରେ ହେଉଥିଲା। ଚୀନରେ ଥିବା ଫକ୍ସକନ୍ ସହ ଅନ୍ୟ ଯୋଗାଣକାରୀମାନଙ୍କ ଦ୍ୱାରା ଏହା କରାଯାଉଥିଲା। ଭାରତର ବିଶାଳ କାର୍ଯ୍ୟବଳ ମୋଦି ସରକାରଙ୍କ ନୀତିଗତ ସହାୟତା ଇଲେକ୍ଟ୍ରୋନିକ୍ସ ଉତ୍ପାଦ ନିର୍ମାଣ କ୍ଷେତ୍ରରେ ଉତ୍ତମ ସ୍ଥଳ ଭାବେ ପ୍ରତିପାଦିତ ହୋଇଛି। ଗତ ମାସ ଆପଲ୍ର ଜଣେ ବିଶ୍ଳେଷକ ମିଙ୍ଗ୍ ଜି କୁଓ ଟ୍ୱିଟ୍ କରି କହିଥିଲେ ଯେ ଫକ୍ସକନ୍ ଏହାର ଭାରତ ପ୍ଲାଣ୍ଟର କ୍ଷମତା ବଢ଼ାଇବ। ସେ କହିଥିଲେ ଯେ ଏହାର ପରିମାଣ ସ୍ୱରୂପ 2023ରେ ଭାରତରେ ଫକ୍ସକନ୍ ଦ୍ୱାରା ପ୍ରସ୍ତୁତ ଆଇଫୋନ୍ ସଂଖ୍ୟାରେ ଅନ୍ୟୁନ 150% ଅଭିବୃଦ୍ଧି ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ୍, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।